ଭାଇ, ଆଗରୁ ତ ବହୁତ ମେଳନ ଦେଖିଥିବ, ହେଲେ ଏପରି ଜନସମୁଦ୍ର ମେଳନ ଆଗରୁ କେବେ ଦେଖିନଥିବ। ମାଲିକେ, ଜୟ ଜଗନ୍ନାଥ। ମୁଁ ସୁନୀଲ, ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗକୁ। ତ ଆପଣମାନେ ଜାଣିଥିବେ, ପାରିକୁଦ ମହୋତ୍ସବ ହେଉଛି ଚିଲିକା କୂଳରେ ଅବସ୍ଥିତ କୃଷ୍ଣପ୍ରସାଦ ବ୍ଲକର ଏକ ପ୍ରମୁଖ ସାଂସ୍କୃତିକ ଗଣପର୍ବକୁ ଦେଖିବା ପାଇଁ ମୁଁ ଆସି ପହଞ୍ଚିଥିଲି ଅଲଣ୍ଡା ସ୍ଥିତ ଗୋଠ ପଡ଼ିଆଠାରେ। ଆମ ପାରିକୁଦ ଏବଂ ଏହାର ଆଖପାଖ ଅଞ୍ଚଳର ଐତିହ୍ୟକୁ ଯେଉଁଭଳି ଭାବରେ ଜାତୀୟ ସ୍ତରରେ ସ୍ୱୀକୃତି ମିଳୁଛି, ତାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ପାରିକୁଦ ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଅଞ୍ଚଳର ଏକତା, ସଂସ୍କୃତି ଓ ପରମ୍ପରାର ଏକ ସୁନ୍ଦର ପ୍ରତୀକ। କେବଳ ପାରିକୁଦ ବୋଲି ନୁହଁ, ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ଏଠାରେ ଆସି। ଆମେ ଆସି ପଡ଼ିଆ ମଧ୍ୟରେ ପହଞ୍ଚିଯିବା ପରେ ଓଡ଼ିଶୀ ନୃତ୍ୟ ଚାଲିଥିଲା। ତାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଏଠି ଭିଡ଼ ଜମିଥିଲା। ମହୋତ୍ସବର ସାଜସଜା ମଧ୍ୟ ବହୁତ ଉଚ୍ଚ କୋଟିର ଥିଲା। ସବୁଠୁ ବଡ଼ କଥା ହେଉଛି, ପାରିକୁଦ ଆଖପାଖ ଅଞ୍ଚଳର 16 ଠାକୁର ମଧ୍ୟ ଏଠାରେ ଉପସ୍ଥିତ ହୁଅନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର। ତ ଆପଣମାନେ ବି ଦେଖି ଦିଅନ୍ତୁ ଠାକୁରମାନଙ୍କର ସାଜସଜା କିଭଳି ଭାବେ ହୋଇଥିଲା। ନଈର କୂଳେ ଦେଖିଲି ମୁଁ ଗୋଟେ କନ୍ୟା, ଭାବି ଭାବି କେତେ ପଚାରିଲି ମୁଁ ତାର ନାଁ। ତ ଏଭଳି ଭାବେ ଠାକୁରମାନେ ବିମାନରେ ରହି ଭକ୍ତମାନଙ୍କୁ ଦର୍ଶନ। ଠାକୁରଙ୍କର ଦର୍ଶନ ସାରିବା ପରେ ଆମେ ମୁଁ ପୁଣି ଚାଲିଥିଲୁ ପଡ଼ିଆ ମଧ୍ୟକୁ। ପଡ଼ିଆ ମଧ୍ୟରେ ସାଜସଜା ବହୁତ ଉଚ୍ଚ କୋଟିର ଥିଲା ଆଉ ଏଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ଏଠାରେ ଭିଡ଼। ଭିଡ଼ିଓ ଯଦି ନୂଆ ଦେଖୁଥିବେ, ଫଲୋ ନିହାତି କରିବେ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହ। ରହିଲି, ଜୟ ଜଗନ୍ନାଥ।